ମଦ ପିଇକି ଆସିଗଲା ଭଲ କଲା ଛୁଆ ତିନି ତିନିଟା ନେଇକି ସଂସାର ଚଳାଇବି କେମିତି ଆଉ ଟିକେ ମଦ ଭଲିକି ପିଉନା କହିବାଟା ବେଶୀ ସମୟ ଲାଗିଲାନି ନା ଶୋଇବାକୁ କହିବାଟା ବେଶୀ ସମୟ ଲାଗିଲାନି ନା ଶୋଇବାକୁ ବେଶୀ ସମୟ ଲାଗିଲା ମଦ ପିଉଛି ମନରେ ବାଧୁଛି ତମକୁ ବେଶୀ ବାସୁଛି ମନରେ ବାଧୁଛି ଗୋଟିଏ ମାଗିଥିଲି ତିନି ତିନିଟାକୁ ଛାଡିଦେଲୁ ଦର୍ଶନ ହଁ, ତିନି ତିନିଟାକୁ ଛାଡିଦେଲୁ ତୁ କଣ କରିବୁ ମୁଁ କଣ କରିବି ଖାଇବାକୁ ଗଣ୍ଡେ ଦେଇପାରୁନି ମୁଁ କେତେ ଖଟିବି ଖଟି ଖଟି ଜୀବନ ଚାଲିଗଲା ରେ ଚାଲିଗଲା ମଦ ପିଇକି ଆସିଗଲା ଭଲ କଲା ଛୁଆ ତିନି ତିନିଟା ନେଇକି ସଂସାର ଚଳାଇବି କେମିତି ଆଉ ଟିକେ ମଦ ଭଲିକି ପିଉନା କହିବାଟା ବେଶୀ ସମୟ ଲାଗିଲାନି ନା ଶୋଇବାକୁ କହିବାଟା ବେଶୀ ସମୟ ଲାଗିଲାନି ନା ଶୋଇବାକୁ ବେଶୀ ସମୟ ଲାଗିଲା ମଦ ପିଉଛି ମନରେ ବାଧୁଛି ତମକୁ ବେଶୀ ବାସୁଛି ମନରେ ବାଧୁଛି ଗୋଟିଏ ମାଗିଥିଲି ତିନି ତିନିଟାକୁ ଛାଡିଦେଲୁ ଦର୍ଶନ ହଁ, ତିନି ତିନିଟାକୁ ଛାଡିଦେଲୁ ତୁ କଣ କରିବୁ ମୁଁ କଣ କରିବି ଖାଇବାକୁ ଗଣ୍ଡେ ଦେଇପାରୁନି ମୁଁ କେତେ ଖଟିବି ଖଟି ଖଟି ଜୀବନ ଚାଲିଗଲା ରେ ଚାଲିଗଲା ମୁନି